పిల్లలా పిల్లలా గురి మోహులి పని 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 ఆకి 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 ୱେଲକମ୍ ଟୁ ବ୍ୟାକ୍ ମାଇ ନ୍ୟୁ ବ୍ଲଗ୍ ସବୁ କେନ୍ତା ଅଛ ଭଲ୍ ହେଇଥିବ ଏଇଟା ବାହାରିଲ ନ ଭୁଜି କରି ଦେଖିପାର ପା ସବୁ ଲୋଡ଼୍ ଫୋଡ଼୍ ସବୁ ହେଇଗଲାନ ଖାଲି ବାଟା ଖାଲି ବକ୍ସଟା ଲୋଡ଼୍ କରମୁ ଆଉ ଯିମୁ ଯେଉଁ ଜିମା ଦେଖମା କେନ୍ତା କାଣା ହେଉଛି ବହୁତ ଭଲ ଲାଗିବ ଲାଷ୍ଟ ଥର ଦେଖବ ଯେଉଁ ଜିମା ସବୁ ପୁରା ଲୋଡ଼୍ ହେଇଗଲାନ ସାମାନ ମାନେ ଖାଲି ବକ୍ସ ଲୋଡ଼୍ କରବାର ଅଛି ଆଉ ଯେଉଁ ବକ୍ସ ଲୋଡ଼୍ କରମା ଆଉ ବାହାରମା ବହୁତ ମଜା ଲାଗବା ଗାଇ ଯୋଉ ଜୁମା ସେଇ ଭିତରକେ ଆସି ଢୁକମା ପୁରା ଭିୟୁ ଚେକ୍ କର ଗାଇସ୍ ପୁରା ବହୁତ ମସ୍ତ ଭିୟୁ ଆଉଛେ ପୁରା ଦେଖିପାରବ ଭିୟୁ ଚେକ୍ କର ଗାଇସ୍ କେମିତି ଆଉ ଛାଡ଼ ଭିଡ଼ିଓ ସୁଟିଂ ଚାଲିଛି ଆଲବମ୍ ସୁଟିଂ ଦେଖିପାରବ ତମର ଲାଗି ଷ୍ଟାର୍ଟ ହେଇଗଲାନ ମୁଇଁ ତ ଭିଡ଼ିଓ ବନେଇ ନା ପାରିଲି କାହିଁକି ଟାଇମ୍ ବି ହେଇଗଲାନ ଏତିର୍ ଲାଗି ସବୁ କାମ ଜଲ୍ଦି ଜଲ୍ଦି ସରି ସାରବାର୍କେ ପଡ଼ବା ଦେଖୁ ବହୁତ ମଜା ଲାଗ୍ବା ଗାଇସ୍ ଏଇଟା ଚିକେନ୍ ପକୋଡ଼ା ଏଇଟା ବନା ହେଉଛେ ବେଷ୍ଟ ପୁରା ବନା ହେଇଗଲାନ ଦେଖିପାରବ ଆଡ଼େ କାମ ପୁରା ଚାଲିଛେ ସବୁ ଆଡ଼େ ସବୁ କାମରେ ଲାଗିଛନ୍ ଜୁଏ ବୋଲାବାର୍ ଲାଗି ପିଲା ପିଲା ଗୁରି ମୁହୁରି ପାଣି ପିଲା ପିଲା ଗୁରି ମୁହୁରି ପାଣି ସବୁ ରେଡ଼ି ହେଇଗଲାନ ଚିକେନ୍ ପକୋଡ଼ା ବି ରେଡ଼ି ତେଲ ଧରିଥିଲା ଚିକେନ୍ ପକୋଡ଼ା ଛନା ହେବା ଦେଖିପାରବ ସବୁଆଡ଼େ ପିକନିକ୍ ଚାଲିଛେ ଇଆଡ଼େ ଭିୟୁ ଚେକ୍ କରିପାରବ ଗାଇସ୍ ବହୁତ ମସ୍ତ ଭିୟୁ ଆଉଛେ ପୁରା ଦେଖିପାରବ ଭିୟୁ ପୁରା ମସ୍ତ ଆଉଛେ ଆଉ ଇଆଡ଼େ ପୁରା ଭୋଜି ଚାଲିଛେ ସବୁଆଡ଼େ ପୁରା ଦେଖିପାରବ ବହୁତ ଆଜି ବହୁତ ଲୋକ ଆଇଛନ୍ ଭୋଜି କରିବି ଦେଖିପାରବ ପୁରା ଭିୟୁ ଇଆଡ଼େ ଦେଖିପାରବ ଗାଇସ୍ ବହୁତ ମସ୍ତ ଆଉ ଇଆଡ଼େ ପୁରା କାମ ଚାଲିଛେ ନ ଦେଖିପାରବ ଏହା କାମ ଏଇଟା ପନିର କାଟୁଛନ୍ ଆମର ସୋନପୁରିଆ ବାବୁ ସୋନପୁରରୁ ଆସିଛନ୍ ଇଆଡ଼େ ଆମର ଅମନ ଦାଦା ଦେଖିପାରବ ଏଇଟା ବଡ଼େ ଭାଇ ପିଆଜ କାଟୁଛନ୍ ବଡ଼େ ଭାଇ ଦେଖିପାରବ ଇଆଡ଼େ ନିଆଁ ଜଲାଉଛି ବହୁତ କାମ କରୁଛନ୍ ଲଗାବୁ
देखो गाइस तुम बहुत मस्त व्यू ऐसे गाइस इनो देख पारबो अब पिकनिक किनो कराउ छे चलो देखमा पिकनिक स्पॉट्स बहुत मस्त इनो भी बहुत बहुत अच्छे गाइस के पारबो सब रे पिकनिक चली जे पूरा We'll be right back.
Oh!
Thank you.